ନମସ୍କାର ଓଡ଼ିଆ ଫ୍ରେଣ୍ଡସ୍, ଜଙ୍ଗଲ ତ ଚର୍ଚ୍ଚାରେ ଥିବା ରାନୁ ମଣ୍ଡଳଙ୍କୁ ନେଇ ଆସିଲା ଆଉ ଏକ ଖୁଲାସା। ତେବେ ରାନୁ ମଣ୍ଡଳ ଗୋଟେ ଇଣ୍ଟରଭ୍ୟୁରେ ହିଁ ନିଜେ ତାଙ୍କ ପରିବାରର କଥା ସବୁ ଡିଟେଲ୍ସରେ କହିଛନ୍ତି, ଆଉ କହିଛନ୍ତି ଯେ ତାଙ୍କର ଜଣେ ନୁହନ୍ତି ତିନି ତିନି ଜଣ ଝିଅ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଓ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଚର୍ଚ୍ଚାରେ ଥିବା ରାନୁ ମଣ୍ଡଳଙ୍କ ପରିବାର ବିଷୟରେ ତ ଆମେ ଆପଣଙ୍କୁ ଆଗରୁ କହିଥିଲୁ, ସେ ଦୁଇଟି ବିବାହ କରିଥିଲେ ଏବଂ ତାଙ୍କର ଜଣେ ଝିଅ ମଧ୍ୟ ସାମ୍ନାକୁ ଆସିଥିଲେ, ଆଉ ବହୁତ ନିନ୍ଦା ମଧ୍ୟ ଦେଇଥିଲେ ଲୋକମାନେ ତାଙ୍କୁ। କିନ୍ତୁ ବର୍ତ୍ତମାନ ଆଉ ଦୁଇ ଜଣ ଝିଅ ରାନୁ ମଣ୍ଡଳଙ୍କ ସାମ୍ନାକୁ ଆସିଛନ୍ତି। ରାନୁ ମଣ୍ଡଳ ନିଜେ ହିଁ ସ୍ୱୀକାର କରିଛନ୍ତି କି ତାଙ୍କର ଜଣେ ନୁହନ୍ତି ତିନି ତିନି ଜଣ ଝିଅ। ମାନେ ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ ତିନି ଜଣଙ୍କ ଫଟୋ, ଏଠାରେ ଆପଣ ଅଲଗା ଅଲଗା ହିଁ ଦେଖିପାରୁଥିବେ। ଏବେ ଦୁଇଟି ଫଟୋ ତ ଆଗରୁ ସମସ୍ତେ ଦେଖିଥିଲେ, ଗୋଟେ ଫଟୋ କିନ୍ତୁ ବର୍ତ୍ତମାନ ହିଁ ସୋସିଆଲ ମିଡ଼ିଆକୁ ଆସିଛି। ତେବେ ରାନୁ ମଣ୍ଡଳ ନିଜେ ହିଁ ସ୍ୱୀକାର କରିଛନ୍ତି କି ତାଙ୍କର ତିନୋଟି ଝିଅ। ଦ୍ୱିତୀୟ ସ୍ୱାମୀଙ୍କ ଝିଅ ହେଉଛନ୍ତି ସାଥୀ ରୟ, ଯିଏକି ସବୁ ସୋସିଆଲ ମିଡ଼ିଆରେ ଏବଂ ସବୁଆଡ଼େ ତାଙ୍କୁ ଲୋକ ନିନ୍ଦା କରିଥିଲେ, ଏବଂ ଏହି ଦୁଇ ଜଣ ହେଉଛନ୍ତି ତାଙ୍କ ପ୍ରଥମ ସ୍ୱାମୀଙ୍କର ଝିଅ, ଯିଏକି ବର୍ତ୍ତମାନ ଏହି ଜିନିଷର ଖୁଲାସା ହୋଇଛି ଆଉ ସବୁଆଡ଼େ ଏହାର ଚର୍ଚ୍ଚା ଘୁରି ବୁଲୁଛି। ତେବେ ଗୋଟେ ଇଣ୍ଟରଭ୍ୟୁରେ ରାନୁ ମଣ୍ଡଳ ନିଜେ ହିଁ କହିଛନ୍ତି, ମୁଁ କେବଳ ନାଁ ଆଉ ଇଜ୍ଜତ କମେଇନି, ମୁଁ ମୋ ପରିବାରକୁ ମଧ୍ୟ ଫେରି ପାଇଛି। ତେବେ ଏନେଇ ଆପଣ କ'ଣ ମତ ରଖିବେ ନିହାତି ଆମକୁ କମେଣ୍ଟ କରନ୍ତୁ, ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।